नमस्कार, जय जगन्नाथ। मु सुची आपन समस्त को मोर न्यूज चैनल को स्वागत करछी। सो आज होछि एटा मोर फर्स्ट ब्लॉग डे 1। मु केबे टु ही भाबुथिलि यूट्यूब स्टार्ट करिबिनि, बट डिसाइड कर पर नथिलि, बट फाइनली मु स्टार्ट करि ही देली। सो आज होछि रथयात्रा इंडिया रे नुहे सिंगापुर रे, तो सेटा ही मु आपन सबको शेयर करबि कि सिंगापुर रे केमती कौन सेलिब्रेट हुए, केमती कौन एठे लोक पालन करती, सेटा ही मु आपन को धीरे धीरे कहबि। ऑफकोर्स रथयात्रा तो सरी ही गला, तो बट आज होची एठी 25 जून संडे, तो जेहेतु एठे संडे ही परमिशन मिले गवर्नमेंट थरु रथयात्रा पालन करने से, आज ही रखा जा। तो आम जीबू सहित धीरे धीरे कौन हो कौन नहीं मुझ सहित जनईबी। तो आमको जाटा से पहुँचवार अच्छी, अलमोस्ट इटी 4 बाजिगले मु रेडी आरी नक चलत। हेलो, तो आम बाहरी गलु एवं जाऊ, आमर जस्ट 10 मिनिट्स वॉक रे ही अच्छी ट्रेन, तापर एमआरटीएस पहुँचला पर मुझे पहुँची गलु डेस्टिनेशन रे। देखी पाते लाइन यहाँ एंट्री पॉइंट, प्रॉपर चेक हो भर को जी मुझे प्रॉपर स्टेडियम रो व्यू टा देखे दूची। देख पार्थ से रथ ऑलरेडी बहुत सारे लोग पड़ी आस devotees, please stay tuned for the Mahaarati ceremony for the pleasure of their lordships Lord Balaram, Shrimati Subhadra, Maharani and Lord Jagannath. Jenti ki thi apan dekhi parthu achi fruit offering joti ki apan भगवान को चाहिए जैक आपण हिसाब रे भगवान को चढ़े पारे फ्रूट। इटी गोटे देखु सब ठाकुर अलग अलग प्राइस देके आपण भोग लगे पारे, माने यहाँ मु बुझिपाली कनसेप्ट बट तो
ଏପଟ ସାଇଡ଼ରେ ବୈକୁଣ୍ଠ ବଜାର ବି ଅଛି ଗୋଟେ, ଯେଉଁଠି ଆସିକି ଆପଣ ସପିଂ କରିପାରିବେ। କୁର୍ତ୍ତୀ ଗୁଡ଼ା ବି ଅଛି, କିନ୍ତୁ ଏଇଟା ମୋତେ ଆଭାସା ବନିବାର ଆଭାସା ହିଁ। ଏତେ ବଡ଼ ଲାଇନ ଯେଉଁ ଆପଣ ଦେଖୁଛନ୍ତି ସେଇଟା ହେଉଛି ଏଇ ରାଇଟ୍ ସାଇଡ଼ରେ ଥିବା ପ୍ରସାଦ ପାଇଁ। ପ୍ରସାଦରେ ଅଛି ଗୋଟେ ଆପଲ୍, ଦେନ୍ ପାଣି ବୋଟଲ୍, ଆଉ ଗୋଟେ ଏଇଟା ଦହି, ଏସ୍ ଦହି। ତାପରେ ଅଛି ଗୋଟେ ମିକ୍ସ ଭେଜ୍ ଟାଇପ୍ର ସମଥିଂ, ଦେନ୍ ଛୋଲେ, ନୁଡ଼ଲ୍ସ ଆଣ୍ଡ ଗୋଲାପ ଜାମୁନ। ହ୍ୟାଲୋ, ସୋ ଆମେ ଆସି ଘରେ ପହଞ୍ଚିଗଲୁଣି। ଦର୍ଶନ ବହୁତ ହି ବଢ଼ିଆ ଥିଲା, ଆଉ ଏତେ ଦିନ ପରେ ଦର୍ଶନ କରିକି ବହୁତ ହି ଶାନ୍ତି ଲାଗିଲା। କାରଣ ମୁଁ ଛୋଟବେଳେ ହିଁ ଯାଇକି ଦେଖିଥିଲି ପିଲା ଥିଲା ବେଳେ, ତାପରେ ମୁଁ ଆଉ ଯାଇନି ରଥଯାତ୍ରା ଦେଖିବା ପାଇଁ। ତ ଏତେ ଦିନ ପରେ ଦେଖିକି ତାପରେ ପୁଣି ବାହାର ଦେଶରେ ଥାଇକି ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଅଫକୋର୍ସ ଏତେ ଗ୍ରାଣ୍ଡ ୱେର୍ ତ ନଥିଲା ଯେମିତି ପୁରୀରେ ହୁଏ, କିନ୍ତୁ ଯାହା ବି ଥିଲା ବହୁତ ହି ଭଲ ଥିଲା, ଆଉ ଲୋକ ବି ବହୁତ ସାରା ଆସିଥିଲେ। ଯେହେତୁ ଏଠି ଗଭର୍ଣ୍ଣମେଣ୍ଟର ପରମିସନ ସଣ୍ଡେ ଦିନ ହିଁ ମିଳେ, ଯେହେତୁ ବାକି ଡେରେ ମିଳେନି, ତ ସେଥିପାଇଁ ଆଜି ହିଁ ରଥଯାତ୍ରା ରଖାଯାଇଥିଲା। ତ ସେମାନେ ବହୁତ ହି ବଢ଼ିଆ ଅର୍ଗାନାଇଜ୍ କରିଥିଲେ ଆଣ୍ଡ ବହୁତ ସାରା ସବୁ ଜିନିଷ ଥିଲା, ତ ବହୁତ ଭଲ ଲାଗିଲା। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ମୁଁ ଜାଣିଛି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ତ କିଛି ନା କିଛି ଭୁଲ ହେଇଥିବ, ଆଶା କରୁଛି କି ଆପଣ ତାକୁ ଇଗ୍ନୋର କରିଦେବେ। ଆଉ ଯାହା ବି ଭୁଲ ହେଇଥିବ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଲେଖିକି ଜଣାଇ ପାରିବେ। ତ ସେଇଆ, ତ ଯଦି ବା ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଲା ଦେନ୍ ଲାଇକ୍ ଆଣ୍ଡ ସେୟାର୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ।